ମୁଁ ଡାକରା ଦେଇଥିଲି, ତାଙ୍କ ଡେଟ୍ ଫିକ୍ସ କରନ୍ତୁ। ମୁଁ ବିଜୁ ଜନତା ଦଳ, ବିଜେପି ଦଳ, ବିଜେଡ଼ି ଦଳ, କମ୍ୟୁନିଷ୍ଟ ଦଳ, ସବୁ ଦଳ ସହିତ ସମସ୍ତଙ୍କୁ ଫୋନ୍ କରିବି। ଆମେ ବି 16 ତାରିଖ ଦିନ ସେଠାରେ କାର୍ଯ୍ୟକ୍ରମ କରିବୁ ଏବଂ 15 ତାରିଖ ଦିନ ଆମର ଉତ୍କଳ, ଯେଉଁ ଆମ ଓଡ଼ିଶାରେ ଓଡ଼ିଆ ଭାଇମାନେ ଉତ୍କଳ ସମ୍ମିଳନୀ ଅଛି, ତା ତରଫରୁ ବି ଗୋଟେ ଗାଁରେ ମୁଁ ତାଙ୍କ ରାଜ୍ୟସଭା ପର୍ଯ୍ୟନ୍ତ କଥାବାର୍ତ୍ତା ହେଇଛି। ଗୋଟେ ଆମର ଏଠି ଯିଏ ବିନୋଦ ଭାଇନା ଅଛନ୍ତି, ବିନୋଦ ମହାପାତ୍ର ସଭାପତି ଅଛନ୍ତି, ସିଏ 16-15 ତାରିଖ ଦିନ ବି ସେ ଫ୍ଲାଗ୍ ହୋଷ୍ଟିଂ କରିବେ। 17 ତାରିଖ ଦିନ ମୋର ଯେଉଁ 16 ତାରିଖ ପ୍ରୋଗ୍ରାମ୍ ଥିଲା ଆମେ କ୍ୟାନସଲ୍ କରିବୁ, ଏବେ ମୁଁ କଥାବାର୍ତ୍ତା କରିବୁ ବିଜେପି, ମୁଁ ବିଜେଡ଼ି ସହିତ ବି କଥାବାର୍ତ୍ତା କରିବି, ଈଶ୍ୱର ପାଣି ସହିତ ଆମର ସବୁ ବିଧାୟକମାନେ ବି ଯିବୁ। କିଏ ଆସିବ ନ ଆସିବ ମୋର ଫରକ ପଡ଼େନି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଆମେ ଏଇଠୁ ଯିବୁ ନିଶ୍ଚିତ ଭାବରେ, ଆମେ ସେଠି ପ୍ରୋଟେକ୍ସନ୍ ଦେବୁ ଆମ ଓଡ଼ିଆ ଜାତିକୁ, ଓଡ଼ିଆ ଭାଇଙ୍କୁ ସେଠି ପ୍ରୋଟେକ୍ସନ୍ ଦେବୁ ଏବଂ ଓଡ଼ିଶା, ଓଡ଼ିଆର ମାଟି ଆଗେ ମାଆ ମାଟିକି ଯଦି ଆମେ ଯଦି ପ୍ରୋଟେକ୍ସନ୍ ଦେବୁନି ତାହେଲେ ଆମେ ଏ ମାଆ ମାଟିର ପୁଅ ହେଇକିରି କିଛି ମୂଲ୍ୟ ନାହିଁ। ଆମେ ବି ଯିବୁ, ମୁଁ କହିଛି ଆଗରୁ, ତାଙ୍କ ଡେଟ୍ ଫିକ୍ସ କରନ୍ତୁ, ଆମେ ବି ଯିବୁ। ଦଳବତ୍ତ ନିର୍ବିଶେଷରେ ଆମେ ବି ଯିବୁ, ସେଇଠିକି ଯିବୁ। ଯଦି କେହି ଦଳର ଲୋକ ଆସିବେନି ତାହେଲେ କଂଗ୍ରେସ ଦଳ ଯିବ, ଏତେ କମଜୋରୀ ନୁହଁ ଆମେ। ଆମେ ଟୋଟାଲି ଆପଣ ଦେଖିବେ ସେଇଠି, ମୁଁ ଆଗରୁ କହିଛି, ଯାହା ହେବ ସେଇଟା ଲ' ଅର୍ଡ଼ର ସିଚୁଏସନ୍ ପର୍ଯ୍ୟନ୍ତ ଯାଇପାରେ, ସେଠି କ'ଣ ହେବ ମୁଁ କହିପାରିବିନି, ଯାହା ହେବାର ଅଛି ହେବ, ସେଠି କ'ଣ ହେବ ମୁଁ କହିପାରିବିନି, ସେଥିପାଇଁ ଦାୟୀ ଆନ୍ଧ୍ର ସରକାର ଦାୟୀ। ଆରେ କ'ଣ ଚେତାବନୀ ଦେବୁ, ଆମ ମାଟିକୁ ଆମେ ସୁରକ୍ଷା ଦେବୁ, ଆମ ମାଟି ମାଆକୁ ସୁରକ୍ଷା ଦେବୁ।